ଅଭଡ଼ ଖରାରେ ଆଉଟୁପାଉଟ ହେଉଛନ୍ତି କଣ୍ଟିଲ ପଞ୍ଚାୟତର ବଡ଼ିଲ ଗାଁର ଦୁଇ ପରିବାର। କାଳବୈଶାଖୀ ଭାଙ୍ଗି ଦେଇଛି ସ୍ୱପ୍ନର ଘର। ଖୋଲା ଆକାଶ ତଳେ ବିତୁଛି ଜୀବନ। ଚାଷ କରି ନିଜର ସଞ୍ଚିତ ଧନରେ ତୋଳାଇଥିଲେ ଏହି ଘରକୁ, କିନ୍ତୁ ସବୁ ସୁଖ ଯେମିତି ଛଡ଼େଇ ନେଇଛି ଏହି କାଳବୈଶାଖୀ। ଉଡ଼ିଯାଇଛି ଘରର ଛପର, ଆଜବେଷ୍ଟ ଉପରେ ଗଛ ପଡ଼ି ଭାଙ୍ଗି ଚୂନା ହୋଇଯାଇଛି। ଖୋଲା ଆକାଶରେ ଡହ ଡହ ଖରାରେ ସିଝୁଛନ୍ତି ଏହି ଗରିବ ପରିବାର। ସରପଞ୍ଚ ଆସିଥିଲେ, ସେକ୍ରେଟେରୀ ଆଉ ଏସବୁ ଆସି, ଆର୍ ଆଇ ଏସବୁ ଆସିକି କହିକି ଯାଇଛି, ଆମେ ଚାଲିଛି କହିଲେ ବ୍ୟସ୍ତ ହେବନି, ଆମେ ଆଉ ଗୋଟେ ଥରେ ଆସିଲେ ତୁମକୁ ଯାହା ଦେବା କଥା ଯାହାକୁ କହିବୁ, ନହେଲେ ସେ ଦେଖିକିରି ସେମିତି ଚାଲିଲେ କଷ୍ଟ ହେଉଛି ଭାରି। ଦେଖୁଛ ଅବସ୍ଥା ଆମର ଏଇଆ, କ'ଣ କହ ପାଞ୍ଚ ବେଳ ହେଲା, କାହାର ବି କି ଆର ଖାଇବୁ, ୟାକୁ ତ ଦେଖିଲା ବେଳକୁ କଷ୍ଟ ଲାଗୁଛି। ଏକାଳରେ ଏ କଷ୍ଟ କରିଥିଲା ବୁଢ଼ା, ଆଜି ଦଶା ଭୋଗୁଛୁ ଆଉ କ'ଣ କରିବୁ। କାହାକୁ କହିଲେ କିଏ କ'ଣ କରିବ, କେହି କିଛି କରିବେ ନାହିଁ ବାପା, କ'ଣ କରିବୁ, ଆମର କ'ଣ ଉପାୟ ଅଛି କି। ପିଲା ଛୁଆ ଥାନ୍ତେ, ଯାଇକି ତାଙ୍କ କତିରେ ଅନୁରୋଧ କରି କୁହନ୍ତେ, କେହି ତ ନାହାନ୍ତି, କରିବ କିଏ ଯାଇକରି, କେତେ କଷ୍ଟରେ କରିଥିଲେ ଦେଖୁନା ବାପା, ଜକ ଜକ ହେଇ ଦେଉଛି। ଗଛ ନଡ଼ିଆ ଗଛ ହେଇ ସେଇଟା ପଡ଼ିଲା, ତାକୁ ଗଛ ସେ ଘରେ ପଡ଼ିଲା, ସବୁ ଚୁନା। ଗୋଟିଏ ପଟେ ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି, ତା ଭିତରେ ଜୁଝି ହେଉଛି ଜୀବନ। କାଳରୂପୀ ବୈଶାଖୀ ଏପରି କାଣ୍ଡ ଭିଆଇଛି। ଏବେ ବେସାରା ହୋଇପଡ଼ିଛନ୍ତି ଗନ୍ଧବ ଓ ଦୁଗାଚରଣଙ୍କ ପରିବାର। ସରପଞ୍ଚଙ୍କଠାରୁ ଆରମ୍ଭ କରି ଆର୍ଆଇ ସମସ୍ତେ ଆସି ଦେଖିକି ଗଲେ, ହେଲେ ଗୁହାରୀ କେହି ଶୁଣିଲେନି। ସରକାରଙ୍କ ସହାୟତା ତ ଦୂରର କଥା, ପଲିଥିନ୍ଟିଏ ବି ଯୋଗାଇ ଦେଲେନି ବୋଲି ଅଭିଯୋଗ ହୋଇଛି। ଖରାପ ଭାବରେ ଏମିତି ପଡ଼ିଛି ସିଝୁଛୁ, ଆଉ ଘର ତ ଭାଙ୍ଗିଗଲା, ଆଉ ସରପଞ୍ଚ ସେକ୍ରେଟେରୀ ତ ଦେଖିକିରି ଗଲେ କିଛି ତ କହିଲେନି। ଆର୍ଆଇ ଆସିକି ତ ଲେଖାପଢ଼ି କରିକି ନେଇକିରି ଯାଇଛି, ଆଉ ତା'ର ଉତ୍ତର ନାହିଁ। ଆଉ ଛୁଆ ତ ଏମିତି ହଇରାଣ ହେଉଛନ୍ତି, କଲ୍ ଅଲ ଏକ ଘର କରିଥିଲେ, ଏ ଅବସ୍ଥା ହେଉଛୁ ଆଉ ପଡ଼ିକିରି। ଆଉ ଦିନ ରାତି ଖଟେଇ ନିଜ ସଞ୍ଚିତ ଅର୍ଥରେ ଘର କରିଥିଲେ, ହେଲେ ନିମିଷକରେ ସବୁ ସାରିଦେଲା କାଳବୈଶାଖୀ। ଏପଟେ ସରକାରଙ୍କ ନିର୍ଦ୍ଦୟତା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଏହି ପରିବାର। କାଳବୈଶାଖୀ ଦେଇଗଲା ଦାରୁଣ ଦୁଃଖ, ଡହ ଡହ ଖରାରେ ସିଝୁଛନ୍ତି କଣ୍ଟିଲ ପଞ୍ଚାୟତର ବଡ଼ମୁଣ୍ଡିଲର ଏ ଦୁଇ ପରିବାର। ସରକାରୀ ଅଧିକାରୀ ଆସିଲେ, ପ୍ରତିଶ୍ରୁତି ଦେଲେ, ସେହି ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଛି। କଣ୍ଟିଲ ପଞ୍ଚାୟତରୁ ଭିଡ଼ିଓ ଜର୍ନାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।